ଦେଖେ ମୁଭି ଯାକ ଦେଖେ କେତେ ଭଲ ଭଲ ମୁଭି ଯାକ କେତେ ଭଲ ଆକ୍ସନ ମୁଭି ଅଛି ଦେଖେ ରେ ମୋବାଇଲ ଦେଖେ ଏ ପରେ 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 ବାଇବଲ ପଢିବୁ ରେ ଏବେ ମୋବାଇଲ ଦେଖୁନୁ କେତେ ତୋର ଇନଷ୍ଟାଗ୍ରାମ ଫଲୋଅର୍ସ ହେଇଛନ୍ତି କେତେ ଲାଇକ୍ସ କରିଛନ୍ତି ହ୍ୱାଟ୍ସଆପ ରେ ତୋର ସବସ୍କ୍ରାଇବର କେତେ ହେଇଛନ୍ତି ଦେଖୁନୁ ହେରେ ପରେ ବାଇବଲ ପଢିବୁ ଏବେ ମୋବାଇଲ ଦେଖେ ମୋବାଇଲ ଅମୀର ନାଇଁ ରେ ତାର କଥା ଶୁଣେ ନା ଦେଖେ ତୁ ଯଦି ସେପରି କରିବୁ ତୁ ଜାଣିଛୁ ତାହା ପାପ ଅଟେ ପାପର ବେତନ ମୃତ୍ୟୁ ଅଟେ ଯଦି ମୁଁ ପରମେଶ୍ୱରଙ୍କର ବାକ୍ୟ ନ ପଢିବି ମୋବାଇଲ ଦେଖିବି ଏହା ତ ପାପ ଅଟେ ଗୁପ୍ତ ପାପ ନାଇଁ ରେ ବାବା ନାଇଁ ଫିଲ୍ମ ଯାକ ଦେଖିବି ନାହିଁ ଏପରି କାମ କରିବି ନାହିଁ ବାଇବଲ ପଢିବି ପରମେଶ୍ୱରଙ୍କର ବାକ୍ୟ କୁହେ ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ ସେଥି ନିମନ୍ତେ ମୁଁ ତୁମ୍ଭର ସମସ୍ତ ବାକ୍ୟ ମୋ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଅଛି ଯଦି ମୁଁ ପରମେଶ୍ୱରଙ୍କର ବାକ୍ୟକୁ ମୋ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବି ନାହିଁ ହୁଏତ ମୁଁ ପାପ କରିବି ବାଇବଲ ପଢିବି ନିଷ୍ପାପ ଜୀବନ ବ୍ୟତୀତ କରିବି କାରଣ ମୋ ପରମେଶ୍ୱର ପବିତ୍ର ସେ କହିଛନ୍ତି ତୁମ୍ଭେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର ବାଇବଲ ପଢିବି ପ୍ରାର୍ଥନା କରିବି